ପ୍ରଥମ କଥା ହେଉଛି ଯେ ବହୁତ ଦଳ ଏ ଦଳରୁ ସେ ଦଳ ଯାଉଛନ୍ତି, ସେ ଦଳରୁ ଏ ଦଳ ଯାଉଛନ୍ତି, ଏଇଟା ନିର୍ବାଚନ ନୂଆ କଥା ନୁହେଁ। ନିର୍ବାଚନ ସମୟରେ ଏଇଟା ଏମିତି ସାଧାରଣ ଭାବରେ ହୁଏ, ଇଲେକ୍ସନ୍ ଡିକ୍ଲାର ହୋଇସାରିଲା ପରେ ଆହୁରି ହେବ। ସୋ ଦିସ୍ ପାର୍ଟ ଇଜ୍ କ୍ଲିଅର। ସେକେଣ୍ଡ ହେଉଛି ପ୍ରତ୍ୟେକ ଦଳ ଚାହାନ୍ତି ଯେ ତାଙ୍କ ଦଳ ଶକ୍ତିଶାଳୀ ହେବ। ସେ ସିଂହଠୁ ଧରିକି ମାନେ ପିମ୍ପୁଡ଼ି ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କୁ ନେବା ପାଇଁ ସମସ୍ତେ ଚାହାନ୍ତି, ସବୁ ଦଳ। ସୁତରାଂ ଏଇଟା ଗୋଟେ ଶୁଭ ସୂଚନା ନା ନାହିଁ? ଦଳରେ ନୂଆ ଲୋକ ସାମିଲ ହେବା, ମୋର ମତ ହେଉଛି ଦଳକୁ ସମୃଦ୍ଧିଶାଳୀ କରାଏ। ସେ ଦୃଷ୍ଟିରୁ ସ୍ୱାଗତ ଯୋଗ୍ୟ ନାହିଁ। ମେନ୍ କଥାଟା ହେଉଛି ଦଳରେ କ'ଣ ସମସ୍ତେ ରହନ୍ତି ଇଲେକ୍ସନ୍ ଲଢ଼ିବା ପାଇଁ? ମୁଁ ନିରବଚ୍ଛିନ୍ନ ଭାବରେ 74 ମସିହାରୁ ଏପର୍ଯ୍ୟନ୍ତ ଯେଉଁଦିନଠୁ ପ୍ରଗତି ଦଳ ହେଲାଣି ବିଜୁବାବୁଙ୍କ ସାଙ୍ଗରେ ଅଛି, ତାପରେ ନବୀନ ବାବୁ ଆସିଲେ ନବୀନ ବାବୁଙ୍କ ସାଙ୍ଗରେ ଅଛି। କେତେବେଳେ କେତେବେଳେ ପ୍ରାର୍ଥୀ ହେବ, କେତେବେଳେ ପ୍ରାର୍ଥୀ ହେବନି, ସେଇଟା କ'ଣ ଗୁରୁତ୍ୱପୂର୍ଣ୍ଣ? ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଲୋକଙ୍କର କିଛି କାମ କରିବା ଦରକାର, ଏବଂ ସେଇଟା ଶାନ୍ତି ଆଣିଦିଏ, ଏବଂ ସେ କାମରେ ମୁଁ ବ୍ୟସ୍ତ ଅଛି। ଲୋକପ୍ରତିନିଧି ହେଲେ ହିଁ ସାର୍ ଅଧିକ ମାନେ ଲୋକମାନଙ୍କ ନ୍ୟାଚୁରାଲି ଗଣତନ୍ତ୍ରରେ ଲୋକପ୍ରତିନିଧି ହେଲେ ତୁମେ ବହୁତ କଥା କରିପାରିବ। ସୁତରାଂ କିଏ ନ ଚାହେ? ମୁଁ କ'ଣ ଚାହୁଁନି? ମୁଁ ତ ରାଜନୀତି ଛାଡ଼ିଦେବା କଥା କହୁନି, ରାଜନୀତି କରାଯାଉଛି, କରାଯିବ, ଏବଂ ଇଲେକ୍ଟୋରାଲ ପଲିଟିକ୍ସରେ ମଧ୍ୟ କରାଯିବ। ମୁଁ ତ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବୋଧେ ଆମ ନେତାଙ୍କୁ ସଭାପତିଙ୍କୁ 15 ଦିନ ପୂର୍ବରୁ ଥରେ କହିଥିଲି, କାରଣ ବିଭିନ୍ନ ଜାଗାରେ ଅଲଗା ଚର୍ଚ୍ଚା ଚାଲିଲା। ମୁଁ ସେଥିପାଇଁ କହିଥିଲି ମୁଁ ସମ୍ବଲପୁର ପାର୍ଲାମେଣ୍ଟ କନ୍ଷ୍ଟିଚୁଏନ୍ସିରୁ ପ୍ରାର୍ଥୀ ହେବି, ମୁଁ କହିସାରିଛି। ନିଷ୍ପତ୍ତି ତାଙ୍କର, ସେ ଯାହା ନିଷ୍ପତ୍ତି କରିବେ ସେଇଟା ହେଉଛି ଶିରଧାର୍ଯ୍ୟ କର୍ମୀ ହିସାବରେ। ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ, ନଳିନୀ ବାବୁ ଯେଉଁ ବ୍ୟୁରୋକ୍ରାଟ, ବ୍ୟୁରୋକ୍ରାଟରୁ ସେ ଆସିକି ରାଜନେତା ପାଲଟିବେ। ମୁଁ ପୋଷ୍ଟର ମାରିକିରି ଏପର୍ଯ୍ୟନ୍ତ ରାଜନୀତି କରିଛି, ପୋଷ୍ଟର ମରା ଜିନ୍ଦାବାଦରୁ ଜିପ୍ ପଛପଟୁ ଆସିକିରି ଏପର୍ଯ୍ୟନ୍ତ ମୁଁ ଆସିଲିଣି, ଏବଂ ସାଧାରଣ ଘର ଲୋଅର୍ ମିଡ଼ିଲ୍ କ୍ଲାସ୍ ମଧ୍ୟବିତ୍ତ ପରିବାରର ଘରର ପିଲା, ସଂଘର୍ଷ କ'ଣ ମୁଁ ଜାଣିଛି। ତେଣୁ ଏମିତି ଆମ ସଭାପତି ବୋଧେ ଏମିତି ନିଷ୍ପତ୍ତି ନେବେନି, ସେ ନିଷ୍ପତ୍ତି ତ କାହାକୁ କହିନାହାନ୍ତି। ଆଉ ନବୀନ ବାବୁ ଆମର ଯେଉଁ ନେତା କେମିତି ନିଷ୍ପତ୍ତି ନିଅନ୍ତି ମୋର ବହୁତ ମୁଁ ଜାଣିଛି।